एक ही मुस्कुराहटों पे हो निसार, किसी का दर्द मिल सके तो ले उधार, किसी के वास्ते हो तेरे दिल में प्यार, जीना इसी का नाम है। हेलो नमस्कार फ्रेंड्स, मु बानस जेना आपण को पथिक चैनल को स्वागत करुचे। पथिक बाटर चालू चालू बहुत मनीष बहुत गाँ गंडा संस्कृति नहीं बहुत मनीष भेट हुआ। आज मु राजकनिकार एक निपट गाँ जहाँकि जड़े सीनियर सिटीजन जहाँ को बयस 81 वर्ष ना हूँ दुर्योधन भूया घरे आज मु अतिथि और से जड़े सोशल वर्कर जीवन काल भितर सामाजिक सेवा करी से सुख पाती और से बंचती से जीवन शैली किमिति और किपरि तांका सहित आम भेटिबा। ओके थैंक यू। ये हूँ से मनीष जहाँ ना हूँ दुर्योधन जे कि स्वाभिमान जे कि स्वाभिमान सहित से बंची आसछंती जहाँकि कौन स्वाभिमान कौन सहित से कंप्रोमाइज करना तेणु तांको सहित आम विपद कथा हवा। आज भी मु बहुत निजको गौरव अनुभव करि परिछि मु तांको घरे आज अतिथि। अच्छा दुर्योधन जो कार्यकलाप ताकू आपणकर ग्रहण करना आइडियोलॉजी भाव से ग्रहण करना तो ना। अच्छा किंतु दुर्योधन टाक भी बहुत शिखा को मिले जहाँ कि स्वाभिमान गोटे प्रतीक जो स्वाभिमान गोटे एक्स्ट्रा क्वालिटी। तेणु आपन को बयस केते हला? 81 वर्ष। 81 वर्ष रे आपण। अच्छा आपण कोन माने जाउची अक्टोबर 22 तारिख 1942 मसीहा आज्ञा 1942 मसीहा आज्ञा अक्टोबर 22 तारिख रे जन्म होते आपण ये वंशर सब बड़ पुआ। हाँ तेणु ये गाँव जहाँ को मो पचारे से बड़ भाई बोली बहुत सम्मान दियंती आपण आगु को भी आसंतनी और से आपण को नहीं बहुत गर्व अनुभव भी करती। तेणु अच्छा आपण जीवन काल से तो आपण भी पाठ आप बीएससी पढ़ुले मु शुणुली ना बीएससी पढ़ी माने फर्स्ट ईयर डिग्री को आउची। अच्छा वो पाठ पढ़ी पाली। अच्छा पाठ पढ़ी पाली बहुत दायित्व थिला से दायित्व भितर पाठ पढ़ी पाली। अच्छा अच्छा आपण स्कूल स्कूल टीचर थिले? हाँ अच्छा अभी मध्य आपण आरएसपी रे मध्य काम भी करूथिले? हाँ सेठी मध्य अन्य मानकर सुख दुख सहित आपण जो डिमांड करनती ता पय मध्य आरएसपी रे मध्य चाकरी भी चली जाईची ता सहित स्कूल भी जो टीचरशिप करथिले अन्य सहित मध्य संघर्ष करी मध्य ताकू भी छाड़ी छंती। तेणु जीवन भितर आपण मध्य ये जो आपणकर जो रोड जो आपणकर सिंहपुर रो आपणकर जो राजकनिका रोड पर मध्य आपण आमरण भी अनशन भी करछंती ना हमर आज्ञा हमर अनशन मिले। अच्छा कि अनशन करछंती? हाँ अच्छा अच्छा ता सहित आपण आपण मध्य आपणकर परिवार सहित मध्य
ପୂର୍ବଜ ମାନଙ୍କୁ ମଧ୍ୟ ଆପଣ ମନେ ପକାନ୍ତି ଆଉ ପୂର୍ବଜ ମାନଙ୍କର ମଧ୍ୟ ଫଟୋ ବି ମଧ୍ୟ ଆପଣ ସଜେଇକି ରଖିଛନ୍ତି ଆଉ ସେମାନଙ୍କୁ ମଧ୍ୟ ଭରପୁର ମଧ୍ୟ ସମ୍ମାନ ବି ଦିଅନ୍ତି ନା କ'ଣ କହୁଛନ୍ତି? ଆପଣଙ୍କ ବାପାଙ୍କ ନାଁ କ'ଣ ଥିଲା? ବାପାଙ୍କ ନାଁ ମାଗୁଣି ଚରଣ ଭୂঞା। ମାଗୁଣି ଚରଣ ଭୂঞା। ଆପଣ ଘରର ବଡ଼ ପୁଅ ଥିଲେ? ହଁ। ଆଚ୍ଛା। ତାପରେ ବାପା ବି ଜଣେ ବଡ଼ ପୁଅ ଥିଲେ। ବାପା ବି ବଡ଼ ପୁଅ ଥିଲେ। ଆଚ୍ଛା। ତେଣୁ ଆପଣ ଏଇ ଯେଉଁ ଜର୍ଣ୍ଣିଂ ଆପଣଙ୍କର ମଣିଷ ଜୀବନ ଗୋଟେ ଏଇଟା ହେଉଛି ନିରାଟ ସତ୍ୟ। ଜଣେ ଦିନେ ଆସିଛି ଜଣେ ଯିବ। ତା ଭିତରେ ଏଇ ଯେଉଁ 70 75 କି 80 ବର୍ଷର ଜର୍ଣ୍ଣିଂ ଭିତରେ ଏଠି ଆମେ ଏବେ 81 ବର୍ଷ କହିଲେ ସାଧାରଣ କମନ୍ କହୁଛନ୍ତି 60 ବର୍ଷ ହେଲେ ବହୁତ ହେଇଗଲା କିନ୍ତୁ ଆମେ ମୋର୍ଟାଲିଟି ହାର 75 ବର୍ଷ ଆମେ ଦେଖୁଛୁ ଲୋକ 75 ବର୍ଷ ହେଲେ। ତେଣୁ ଏଇ ଜଣେ 75 ବର୍ଷ କି 81 ବର୍ଷ ଜର୍ଣ୍ଣିଂ ଭିତରେ ଆପଣ କେତେ ସୁଖ ଅନୁଭବ କରିଛନ୍ତି ଆଉ କେତେ ଦୁଃଖ ଅନୁଭବ କରିଛନ୍ତି ତା ପରସେଣ୍ଟେଜ କ'ଣ? ସୁଖ ଅନୁଭବ କରିଛି କେତେବେଳେ କାମ କରିବାରେ ମୁଁ ସୁଖ ଅନୁଭବ କରିଛି, ମନର ଆତ୍ମସନ୍ତୋଷ ଆସିଛି। ଆଉ କିନ୍ତୁ ଦୁଃଖ ତ ଅନେକ ଭୋଗ କରିଛି। ଦାରିଦ୍ର୍ୟତା ଆଉ ଦାରିଦ୍ର୍ୟତା ବହୁତ ଥିଲା। ଯାହାଦ୍ୱାରା ଉଚ୍ଚ ଶିକ୍ଷା ପାଇପାରିଲେ। ଆଚ୍ଛା। ତେଣୁ ପରିବାର ପାଇଁ ଆପଣ ଯେଉଁ କର୍ତ୍ତବ୍ୟ କରିଛନ୍ତି ସେଥିରେ ଆପଣ ସନ୍ତୁଷ୍ଟି କି? ବଡ଼ ପୁଅ ହିସାବରେ ଯାହା ବି କରିଛନ୍ତି ସେଥିରେ ସନ୍ତୁଷ୍ଟି ଅଛନ୍ତି? ସନ୍ତୁଷ୍ଟି ଅଛନ୍ତି। ବାପାଙ୍କୁ ଭରପୁର ଭାବେ ସମ୍ମାନ ଦେଇଛନ୍ତି, ସାନ ଭାଇମାନଙ୍କୁ ସ୍ନେହ ଦେଇଛନ୍ତି, ସେମାନଙ୍କ ପାଇଁ ସାକ୍ରିଫାଇସ୍ କରିଛନ୍ତି, ସେମାନଙ୍କ ପାଇଁ ମାନେ ସବୁ କିଛି ଦେଇଛନ୍ତି, ସେଥିରେ ଆପଣ ସନ୍ତୁଷ୍ଟି ଅଛନ୍ତି। ତେଣୁ ଏଇ ସନ୍ତୁଷ୍ଟି ହିଁ ସବୁଠାରୁ ବଡ଼ ସନ୍ତୁଷ୍ଟି। ତେଣୁ ଆପଣଙ୍କର ଜୀବନ କାଳ ଭିତରେ ମାଉସୀ ଆପଣ କେତେ ବର୍ଷ ବୟସରେ ବାହାସାହା ହେଲେ? ଆପଣଙ୍କ ପିଲାପିଲି ଏବେ କ'ଣ ଆଉ ସେମାନେ କ'ଣ କରୁଛନ୍ତି ଏବେ? କେତେ ବର୍ଷ ବୟସରେ ଆପଣ ବିବାହ କଲେ? ମୁଁ ବିବାହ କରିଥିଲି 19 ବର୍ଷ ବୟସରେ ବିବାହ। 19 ବର୍ଷରେ। ଆଚ୍ଛା। ଏଠି ମୁଁ ଯାହା ଅନୁଭବ କରେ ଗୋଟେ ଝିଅ ତା ବାପା ତା ସ୍ୱପ୍ନକୁ ସେ ପୂରଣ କରିପାରେନି ଆଉ ତାକୁ କୁହ ଯେ ତୋ ସ୍ୱପ୍ନର ରାଜକୁମାର ଆସିବ, ସିଏ ତୋତେ ଆକାଶର ଚାନ୍ଦ ଦେବ। ତେଣୁ ସେ ଆଶା ନେଇକରି ସେ ପରପୁରୁଷ ହାତ ଧରେ ଆଉ ତା ପାଖରେ ବହୁତ କିଛି ଆଶା ରଖେ। ତେଣୁ ମାଉସୀଙ୍କର ଯେଉଁ ଆଶା ତାଙ୍କର ଯେଉଁ ସ୍ୱପ୍ନରେ ଆପଣ କେତେ ଦୂର ଆପଣ ସହଯୋଗ କରିଛନ୍ତି? ମାଉସୀଙ୍କର ଯେଉଁ ଆଶା ଥିଲା, ଯେଉଁ ସ୍ୱପ୍ନ ଥିଲା, ତା ସହିତ ଆପଣ କେତେ ଜଡ଼ିତ? ନା ଆପଣ ସୋସିଆଲ ୱାର୍କ ତାଙ୍କୁ ନେଗ୍ଲେକ୍ଟ କରିକି ଆପଣ ସୋସିଆଲ ୱାର୍କ କରିଛନ୍ତି? ସେ ମୋ ସହିତ ରହିକି ବହୁତ ତ୍ୟାଗ କରିଛି, ଅନେକ ତ୍ୟାଗ କରିଛି। କେମିତି ଚଳିଛି, କେତେ ଡିମାଣ୍ଡ କରିନାହାନ୍ତି ମୋର ଏଇଟା ଦରକାର ସେଇଟା ମାନେ ଇତ୍ୟାଦି। ତାଙ୍କ ଜୀବନର ଡିମାଣ୍ଡ ଏପର୍ଯ୍ୟନ୍ତ କିଛି ନଥିଲା ନାହିଁ। ଆଚ୍ଛା। ସେ ଆପଣ ପାଇଁ ତ୍ୟାଗ ହିଁ ସବୁ କରିଛନ୍ତି? ହଁ, ବହୁତ। ଆଚ୍ଛା। ପିଲାମାନଙ୍କ ପାଇଁ ଆଚ୍ଛା। ଆପଣ ବଂଶର ବଡ଼ ପୁଅ ହିସାବରେ ଆପଣ ପୂର୍ବଜମାନଙ୍କୁ ବହୁତ ସମ୍ମାନ ଦିଅନ୍ତି। କାହିଁ ଯେଉଁ ମୋ ସମ୍ମାନ ଆପଣ ଦିଅନ୍ତି, ମୁଁ ଆପଣଙ୍କ ଘରକୁ ଯେଉଁ ଆସିଛି, ମୁଁ ଆପଣଙ୍କ ଘରେ ଯେଉଁ ମୁଁ ଦେଖୁଛି ଆପଣଙ୍କ ପୂର୍ବଜମାନଙ୍କର ଯେଉଁ ଫଟୋ ବି ଅଛି, ଏ ଯେଉଁ ଫଟୋ
ଆଉ ତାକୁ ହିଁ ଆପଣ ତାକୁ ସଜେଇକି ରଖିଛନ୍ତି। ଆଉ ତାଙ୍କର ଆଜି ବି ଆମେ ଯେଉଁ ଉପସ୍ଥିତ ଅଛି କାଲି ଆପଣଙ୍କ ବାପାଙ୍କର ଶ୍ରାଦ୍ଧ ନା ହଁ କାଲି ଆପଣଙ୍କ ବାପାଙ୍କର ଶ୍ରାଦ୍ଧ, ସେଥିପାଇଁ ଆମେ ବି ଅତିଥି ଅଛୁ। ଆଉ ତାକୁ ବି ଆପଣ ତାକୁ ଜୋରସୋର ମଧ୍ୟ ବାପାଙ୍କ ଶ୍ରାଦ୍ଧକୁ ମଧ୍ୟ ଆପଣ ପାଳନ ବି କରୁଛନ୍ତି। ଏଥିରେ କ'ଣ ଆପଣ ଅନୁଭବ କରନ୍ତି? କ'ଣ ଅନୁଭବ କରନ୍ତି? ଆଉ କାହିଁକି ଆପଣ ଏ ବୟସରେ ଆପଣ ବାପାଙ୍କ ଶ୍ରାଦ୍ଧକୁ, ମାଆଙ୍କ ଶ୍ରାଦ୍ଧକୁ, ଆପଣଙ୍କ ସାନ ବାପାଙ୍କ ଶ୍ରାଦ୍ଧକୁ ବି ପାଳନ କରନ୍ତି? ଏଥିରେ କ'ଣ ଆପଣ ଅନୁଭବ କରନ୍ତି? ଆଉ କ'ଣ ସମାଜକୁ ମେସେଜ ଦେବା ପାଇଁ ଚାହାନ୍ତି? ଅନୁଭବ କରୁ ଯେ ଭାତୃଭାବ ଏଇ ଯେଉଁ ସମସ୍ତ ପିତାଙ୍କ ଭଳି ପିତାଙ୍କର ଭାଇମାନେ ଏମାନେ ଯେଉଁଭଳି କରି କ'ଣ ମୋତେ ବି ସ୍ନେହ ଶ୍ରଦ୍ଧା ଦେଇଛନ୍ତି ଅତୀତରେ। ତେଣୁ ସେଇମାନଙ୍କ ପାଇଁ ମୁଁ ଗର୍ବ ଅନୁଭବ କରେ। ସମସ୍ତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ମୁଁ ଏ ଘର ଥିଲି ବଡ଼ ସେ ଦୃଷ୍ଟିରୁ ମୋତେ ସମସ୍ତେ ଭଲ ପାଉଛନ୍ତି। ସେମାନେ ବି ଆପଣଙ୍କଠୁ ଭଲ ପାଉଥିଲେ, ଆପଣଠୁ ମଧ୍ୟ କିଛି ବି ଆଶା ବି ରଖୁଥିଲେ, ନାଇଁ କି? କ'ଣ ଆଶା ରଖିଥିଲେ ମୁଁ କହିପାରିବିନି, କିନ୍ତୁ ତାଙ୍କୁ ସବୁବେଳେ ସମ୍ମାନ ଦେଉଛି। ଏବେ ମୁଁ ଆପଣଙ୍କ ଯେଉଁ ଫଟୋଟି ଦେଖାଉଛି, ଇଏ ହେଉଛି ଆପଣଙ୍କର ଜେଜେ। ଆପଣଙ୍କର ଜେଜେ ମତଲବ ହେଉଛି ଆପଣଙ୍କ ବଂଶର, ଆମ ମାନେ ନିଜ ଜେଜେ ନୁହନ୍ତି, କିନ୍ତୁ ବଂଶର ଜଣେ ଜେଜେ ହିସାବରେ ଆପଣ ଯେତେବେଳେ ମଧ୍ୟ ସୋସିଆଲ କରୁଥିଲେ, ସେ ଆପଣଙ୍କୁ ବାରମ୍ବାର ମଧ୍ୟ ଆପଣଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରୁଥିଲେ, ଆଉ ସେ ମଧ୍ୟ ଆପଣଙ୍କୁ ପ୍ରତିବାଦ ବି କରୁଥିଲେ। ଆଉ ତା ପାଇଁ ମଧ୍ୟ ଆପଣଙ୍କୁ ଯେଉଁ ଟିଚରସିପ୍ କରିଥିଲେ ମଧ୍ୟ ତାକୁ ଚାକିରି ଛାଡ଼ିବାକୁ ବି ପଡ଼ିଛି। ତାଙ୍କ ପାଇଁ ମଧ୍ୟ ଆପଣ ବହୁତ ମଧ୍ୟ ଆଘାତ ବି ପାଇଛନ୍ତି। କିନ୍ତୁ ତାଙ୍କର ଫଟୋକୁ ଆପଣ ମଧ୍ୟ ଡାଇନିଂରେ ଟାଙ୍ଗି ତାକୁ ମଧ୍ୟ ପୂଜା ଅର୍ଚ୍ଚନା ବି ତାକୁ ବି ସମ୍ମାନ ଦେଉଛନ୍ତି। ଏହାର କାରଣ କ'ଣ? କାରଣ ହେଉଛି ସେ ବି ପିଲାଦିନେ ମୋତେ ଭଲ ପାଉଥିଲେ। ଆଉ ଆମ ଘର ସହିତ ସେ ଯାହା ହେଲେ ବି ସମ୍ପର୍କ ଥିଲା। ଜେଜେ ମାଆଙ୍କ ସହିତ ତାଙ୍କର କ'ଣ ଏମିତି ଗୋଟେ ଇଏ ହେଲା ଯେ ମତାନ୍ତର ହେଲା ଯେ ତେଣୁ ସେ ତାଙ୍କ ସହିତ ଆଉ ସମ୍ପର୍କ ରଖିଲେନି। କିନ୍ତୁ ମୁଁ ଯେତେବେଳେ ଆସିଲି ତାଙ୍କ ଇଏ ସଂସ୍ପର୍ଶରେ, ସେ ତାଙ୍କ ପାଖକୁ ମୁଁ ସବୁବେଳେ ଯାଏ, ସବୁବେଳେ କଥାବାର୍ତ୍ତା କରେ। ଏତେ ବିରୋଧାତ୍ମକ ସତ୍ତ୍ୱେ ମୁଁ କଥାବାର୍ତ୍ତା କରେ। ଆଚ୍ଛା, ସିଏ ବରଂ ନ କରନ୍ତୁ, ମୁଁ କଲା ପରେ ସେ ମୁହଁ ଖୋଲଉଛି। ଆଉ ଆମେ ଯେତେବେଳେ ସମସ୍ତେ ଯାଇକି ବସୁ, ମୋ ସାଙ୍ଗମାନଙ୍କ ସହିତ ଯେତେ ମୁଁ ନ ବସିଛି, ମୁଁ ଏମାନଙ୍କ ସହିତ ବହୁତ ବସିଛି। ତାଙ୍କ ବୟସର ଲୋକଙ୍କ ସହିତ ଅନେକ ବସିଛି। ଖାଲି ଆମ ଏ ଗ୍ରାମରେ ନୁହେଁ କି ଆମ ପଞ୍ଚାୟତରେ ନୁହେଁ, ବିଭିନ୍ନ ଗ୍ରାମରେ ସେଇଭଳି ଘଟଣା ଘଟିଛି। ବୟସ୍କ ଲୋକଙ୍କ ସାଙ୍ଗେ ବହୁତ ସମୟ ବିତେଇଛି। ଆଚ୍ଛା। ଏବେ ଘଟିଲା ପରେ ମଧ୍ୟ ତାଙ୍କ ଫଟୋଟା ମଧ୍ୟ ଆପଣ ଏବେ ବି ପୂଜା କରୁଛନ୍ତି। ଏଇଟା ହିଁ ଆପଣଙ୍କର ଗୋଟେ ଏକ୍ସଟ୍ରା କ୍ୱାଲିଟି, ଯାହାକି କର୍ମକ୍ଷେତ୍ରରେ ଯେମିତି ମହାଭାରତ ଯୁଦ୍ଧରେ ତେଣୁ କିଏ ସମସ୍ତେ ଭାଇ ଭାଇ ଥିଲେ, କିନ୍ତୁ ଯୁଦ୍ଧ କ୍ଷେତ୍ରରେ ପରସ୍ପର ସିଏ ତାର ବାଣ ମାରୁଥିଲା, ସିଏ ବି ତା ବାଣ ମାରୁଥିଲା, ସେ ହେଉଛି କିନ୍ତୁ ଯୁଦ୍ଧ ସରିଗଲା ପରେ ପରସ୍ପର ଭାଇ। ସେ ଆପଣଙ୍କ ଜେଜେ ଥିଲେ ମଧ୍ୟ, କିନ୍ତୁ ସୋସିଆଲ ୱାର୍କ କି ଯେଉଁ ସାମାଜିକ ଇଏ ପରେ ଆପଣ ତାଙ୍କୁ ପ୍ରତିବାଦ କରୁଥିଲେ, ତାଙ୍କୁ ସିଏ ବି ମଧ୍ୟ ଆପଣ ପ୍ରତିବାଦ। ସିଏ ବି କିଛି କାମ କରିଛନ୍ତି ପଞ୍ଚାୟତରେ, ଏ ଅଞ୍ଚଳରେ।
केवल से नुह से भी किसी सोशल काम करते गोटे कॉलेज माने हाई स्कूल भी माने प्रतिष्ठा